ବ୍ରହ୍ମଗିରି ଆର୍ଡି ବିଭାଗର ମନମାନି। ଠିକାଦାର ଓ ଯନ୍ତ୍ରୀଙ୍କ ମିଲି ଭଗତରେ ଚାଲିଛି ଲୁଟ। ଅଧାରୁ କାର୍ଯ୍ୟ ଛାଡ଼ି ଛୁ ମାରୁଛନ୍ତି ଠିକାଦାର। ଠିକା ସଂସ୍ଥାକୁ ସୁରକ୍ଷା ଦେଉଛନ୍ତି ବିଭାଗୀୟ ଅଧିକାରୀ। ପୁରୀ ଜିଲ୍ଲା ଆର୍ଡି ବିଭାଗର ରାସ୍ତା ନିର୍ମାଣରେ ଅହେତୁକ ବିଳମ୍ବ। ଟେଣ୍ଡର ପରେ ଅଧାରୁ କାର୍ଯ୍ୟ ଛାଡ଼ି ଛୁ ମାରୁଛନ୍ତି ଠିକାଦାର। ପୁଣି ଥରେ ସେହି ରାସ୍ତା ପାଇଁ ହେଉଛି ଟେଣ୍ଡର, ଯାହାଫଳରେ ରାସ୍ତା ଅଧାପନ୍ତିରେ ଭାବେ ପଡ଼ିଥିବା ବେଳେ ମାଲେମାଲ ହେଉଛନ୍ତି ଠିକାଦାର। ଥରେ ନଜର ପକାନ୍ତୁ ବ୍ରହ୍ମଗିରି ଆର୍ଡି ବିଭାଗ ଅଧୀନରେ ଚାଲିଥିବା ଏହି ରାସ୍ତା ଉପରେ। ଗାଡ଼ି ଚଳାଇବା ତ ଦୂରର କଥା, ଚାଲିକି ଯିବା ମଧ୍ୟ ମୁସ୍କିଲ। ଡାହାଣୀ ଗାଡ଼ିଆଠାରୁ ଡାଣ୍ଡୁଆସିପଡ଼ା ରାସ୍ତା ପାଇଁ 2018ରେ ସ୍ଥାପନ ହୋଇଥିଲା ଭିତ୍ତିପ୍ରସ୍ତର। ବ୍ୟୟବରାଦ ହୋଇଥିଲା 1 କୋଟିରୁ ଅଧିକ ଟଙ୍କା। ତେବେ 3 ବର୍ଷ ବିତି ଯାଇଥିଲେ ମଧ୍ୟ 30% କାମ ହୋଇନାହିଁ। ନିଖିରା ଗୋବିନ୍ଦପୁର ଗାଁ ରାସ୍ତା ପାଇଁ ମଧ୍ୟ 2 ବର୍ଷ ତଳେ ହୋଇଥିଲା ଟେଣ୍ଡର। ରାସ୍ତା କାମ ପାଇଁ ବ୍ୟୟବରାଦ ହୋଇଥିଲା 2 କୋଟିରୁ ଅଧିକ ଟଙ୍କା, ହେଲେ 10% କାମ କରି ଛୁ ମାରିଲେ ଠିକାଦାର। ସେହିପରି ପୁରୀ ସାତପଡ଼ା ଜାତୀୟ ରାଜପଥ କେଉଟକୁଦି ଛକଠାରୁ ଅରଖକୁଦା ରାସ୍ତାର ଦୃଶ୍ୟ ମଧ୍ୟ ସମାନ। 2019ରୁ କାମ ଆରମ୍ଭ ହୋଇ 2020ରେ ଶେଷ ହେବ ବୋଲି ଫଳକ ଲଗାଗଲା, ହେଲେ କାମ ଆରମ୍ଭ କରି ଫେରାର ହୋଇଗଲେ ଠିକାଦାର। ବର୍ଷା ହେଲେ ତ ଟୋଟାଲି ଯାଇ ହଉନି, ଖାଲ ଢିପ ହୋଇଛି ରାସ୍ତା, ଏମିତି ହେଲା ଆସି ଗୁଡ଼େ ଦିନ ହେଲାଣି। ରାସ୍ତା କାମ ହେଉଛି, ସେମିତି ଡଷ୍ଟ ଫଷ୍ଟ ପକେଇ ଦେଉଛନ୍ତି, ସେ ଧୋଇ ହେଇଯାଉଛି, ପୁଣି ଖାଲ ହେଇଯାଉଛି, ଗାଡ଼ି ଫାଡ଼ି ଯିବାକୁ ଭାରି ଅସୁବିଧା। ରାସ୍ତା ଆଜ୍ଞା ଖରାପ, ଏଇ ବାଟେ ଆମେ ଯାତାୟତ କରୁଛୁ, ବ୍ୟବସାୟ ବଣିଜ ଲୋକ, କ୍ଷୀର ଫିର କଲେକ୍ସନ କରୁଛୁ, ଏଇ ବର୍ଷା ଦିନେ ବହୁ ଅସୁବିଧା, ପୁରା ପାଣି ଫାଣି ହେଇ ଜମିକି ପୁରା ରାସ୍ତା ଖାଲ ଖମା ହେଇକି ମାନେ ବହୁ ଅସୁବିଧା। ମୁଁ ଭାବୁଛି ସ୍ଥାନୀୟ ପ୍ରଶାସନ ଏବଂ ବିଜୁ ଜନତା ଦଳର କିଛି ଉଚ୍ଚ ଲେବୁଲର ଲୋକ ଏବଂ ନେତାମାନେ ଆର୍ଡି ଡିପାର୍ଟମେଣ୍ଟ ସହିତ ଏକ ମଧୁଚନ୍ଦ୍ରିକା କରିଛନ୍ତି, ଯେଉଁଟାକି କଣ୍ଟ୍ରାକ୍ଟର ପୋଷା ନୀତି ବର୍ତ୍ତମାନ ଆର୍ଡି ଡିପାର୍ଟମେଣ୍ଟ ପୁରୀ ଜିଲ୍ଲା ଆପଣେଇଛି। ପ୍ରତ୍ୟେକ କାମକୁ ଟେଣ୍ଡର କରିଦେଉଛନ୍ତି, କଣ୍ଟ୍ରାକ୍ଟରକୁ କାମ ଦେଇଦେଉଛନ୍ତି। ଆପଣ ପ୍ରାୟତଃ ଏଇ 3ଟା ରୋଡ଼ ତ ମୁଁ ଆପଣଙ୍କୁ କହିଲି, ଆପଣ ନିଜେ ଅନୁଭବ କରନ୍ତୁ, ପ୍ରାୟ ରୋଡ଼ ଆର୍ଡି ଡିପାର୍ଟମେଣ୍ଟର କାମ ଅଧାର ବନ୍ଦ, କେଉଁ ଜାଗାରେ କାମ ଚାଲିଥାଏ କଣ୍ଟ୍ରାକ୍ଟର ଛାଡ଼ିଦେଇ ପଳାଏ, ଏହାର ରେସ୍ପନ୍ସିବିଲିଟି କିଏ? ଜିଲ୍ଲା ପ୍ରଶାସନ ନା ରାଜ୍ୟ ପ୍ରଶାସନ ନା ଆର୍ଡି ଡିପାର୍ଟମେଣ୍ଟ? ଏହା ସାଧାରଣ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସରକାର, କିନ୍ତୁ ଆର୍ଡି ବିଭାଗର ଠିକାଦାର ପୋଷଣ ନୀତି ଯୋଗୁଁ ବାଟମାରଣା ହେଉଛି ଯୋଜନା। ସେପଟେ ସମସ୍ତ ରାସ୍ତା କାମ ତୁରନ୍ତ ଶେଷ କରିବା ସହ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଯୋଉ ଟେଣ୍ଡର ଯିଏ ନେଇଥିଲା ସାଙ୍ଗେ ସାଙ୍ଗେ ତାକୁ ଡକେଇକିରି ମାନେ ମୁଁ କହିଲି ଭାଇ କାମ ନକଲେ ତମର ଏଇ ଡିସିସନ ପ୍ରପୋଜାଲ ଯିବ କି ତାର ପେନାଲ୍ଟି ପଡିବ, ସେ ଯାହା ସେ କହିଲା ରହୁ କି ଯୋଉଥିରେ ହଉ ଯାହା ହଉ ସେ ମୋତେ ସାର୍ ମୁଁ ରିପେୟାରିଂ କାମ ଷ୍ଟାର୍ଟ କରିବି। ମୁଁ କହିଲି ନାଇଁ ଏଇଟା ସବୁ ଅସୁବିଧା ଜିନିଷ, ସେ ଷ୍ଟାର୍ଟ କରିଛି ଏଇଟା ଏଇ ଜିନିଷଟା ଏଇ ଯୋଡ଼େ ଜିନିଷ କହିଛନ୍ତି ଏଇ ଯୋଡ଼େ ଜିନିଷରୁ ଦାଢ଼ିଆ ଗୋଟାକୁ ମାନେ ପୁରା ଆପଣ ଦେଖିବେ ମାନେ ୱିଦିନ ମାନେ 15-20 ଦିନ ଭିତରେ କି ମାସେ ଭିତରେ ପୁରା ପିଚୁ ଲେବୁଲକୁ ମୁଁ ଆଣିବି ତାକୁ। ତେବେ ଦେଖିବାକୁ ଆକିଲା ଏ ଲୋକଙ୍କ ଦୁର୍ଦ୍ଦଶା କେବେ ସମାଧାନ ହେଉଛି ଏବଂ ରାସ୍ତା କେବେ ପୁନରୁଦ୍ଧାର ହେଉଛି। ବ୍ରହ୍ମଗିରିରୁ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।